ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିଥିବେ ସବୁଆଡ଼େ କରୋନାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଏଥିପାଇଁ ସବୁଆଡ଼େ ବର୍ତ୍ତମାନ ଲକଡାଉନ। ଲକଡାଉନ ଯୋଗୁଁ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସବୁ ବନ୍ଦ କରିଦିଆଯାଇଛି। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କି କେବେଠାରୁ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ଆରମ୍ଭ ହେବ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଜାଣିପାରିବେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ସାରା ଭାରତରେ ଲକଡାଉନ, ଏଥିପାଇଁ ବସ୍ ଚଳାଚଳ ଏବଂ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଏବଂ ଯେଉଁମାନେ ବହୁତ ଦୂରରେ ରହୁଛନ୍ତି, ଯେଉଁ ଦାଦନ ଶ୍ରମିକମାନେ ରହୁଛନ୍ତି, ଜାଗାକୁ ଯାଇଛନ୍ତି, ସେଇ ଜାଗାରେ ଫସିକି ରହିଯାଇଛନ୍ତି। ଏବେ ବର୍ତ୍ତମାନ ସେମାନଙ୍କୁ ଗୋଟିଏ ଚିନ୍ତା କି ଆମେ ଘରକୁ କେମିତି ଫେରିବୁ ଏବଂ ବର୍ତ୍ତମାନ କେବେଠାରୁ ଆମର ଟ୍ରେନ୍ ଚଳାଚଳ ପୁଣି ଥରେ ଆରମ୍ଭ ହେବ। ତ ଗତକାଲି IRCTC ଦ୍ୱାରା ଅନ୍ଲାଇନ୍ ଟିକେଟ୍ ବୁକିଂକୁ ଅନ୍ କରିଦିଆଯାଇଛି ଏବଂ ସେଠାରେ କୁହାଯାଇଛି କି 15 ତାରିଖଠାରୁ ଆପଣଙ୍କର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯିବ। ଯଦି ବର୍ତ୍ତମାନ ଆପଣ କୌଣସି ଜାଗାକୁ ଯାଇଛନ୍ତି ଏବଂ ନିଜ ଘରକୁ ଫେରିବା ପାଇଁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଆପଣ ଅନ୍ଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍, ରେଲୱେର ଅଫିସିଆଲ୍ ୱେବସାଇଟ୍ IRCTCରେ ଯାଇକି, ଏବଂ ଆପଣମାନେ ସେଥିରୁ ଟ୍ରେନ୍ ଟିକେଟ୍ ବୁକିଂ କଲା ପରେ 15 ତାରିଖ ପରେ ପରେ ଆପଣମାନେ ଯାଇପାରିବେ। ଏବେ ଆଉ ଗୋଟେ ପ୍ରଶ୍ନ ଆସିଛି, ଭାଇ କେବେଠାରୁ ଗାଡ଼ି ଚଳାଚଳ ଷ୍ଟାର୍ଟ ହୋଇଯିବ? ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଲକଡାଉନ 21 ଦିନ ପାଇଁ କରାଯାଇଥିଲା ଏବଂ ବର୍ତ୍ତମାନ 14 ତାରିଖ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କ 21 ଦିନ ପୂର୍ଣ୍ଣ ହେବନି। ଏବଂ ଯେମିତି 21 ଦିନ ପୂର୍ଣ୍ଣ ହୁଏ ମାନେ 14 ତାରିଖ, ଏପ୍ରିଲ ମାସ 14 ତାରିଖ ପରେ ପରେ ଆପଣଙ୍କର ଗାଡ଼ି ଚଳାଚଳ ଆରମ୍ଭ ହେବ ବୋଲି କୁହାଯାଉଛି। ଏଠାରେ ସରକାର ଆଉ ଗୋଟେ କଥା କହିଛନ୍ତି କି 21 ଦିନ ପର୍ଯ୍ୟନ୍ତ ହିଁ ଲକଡାଉନ ହେବ, ଲକଡାଉନକୁ ଆଉ ବଢ଼ାଯିବ ନାହିଁ। ତ ଏହା ଶୁଣି ଆପଣମାନଙ୍କୁ ଟିକେ ଆଶ୍ୱସ୍ତି ଲାଗୁଥିବ, 21 ଦିନ ଲକଡାଉନ ହେଲା ପରେ ବର୍ତ୍ତମାନ 15 ତାରିଖଠାରୁ ପୁଣି ଥରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଯିବ। ତ ଭିଡ଼ିଓରେ ଆପଣମାନେ ଜାଣିଗଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ କହିଦେଲି କି କେବେଠାରୁ ଗାଡ଼ି ଚଳାଚଳ ଆରମ୍ଭ ହେବ ଏବଂ ବର୍ତ୍ତମାନ IRCTCରେ ଟ୍ରେନ୍ ଟିକେଟ୍ ମଧ୍ୟ ବୁକିଂ ହେବା ଆରମ୍ଭ ହୋଇଗଲାଣି। ଯଦି ଆପଣମାନେ କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରୁ ନିଜ ଘରକୁ ଫେରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ IRCTCର ୱେବସାଇଟ୍କୁ ଯାଇକି ଅନ୍ଲାଇନ୍ରେ ବର୍ତ୍ତମାନ ଟିକେଟ୍ କାଟିପାରିବେ ଏବଂ 15 ତାରିଖ ପରେ ପରେ ଆପଣ ଯୁଆଡ଼େ ଯିବା କଥା ଯାଇପାରିବେ। ତ ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ। ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।